ଯୁଦ୍ଧ ମଧ୍ୟରେ ବଡ଼ ଘୋଷଣା। କମିଲା ଭାରତର ଆମଦାନୀ ଆଉ ରପ୍ତାନୀ। ପରିବହନରେ ଲାଗିଲା କଟକଣା। ଜାହାଜ ପରିବହନ ଉପରେ ପ୍ରତିବନ୍ଧକ ଭାରତର ରପ୍ତାନୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଏହି ସମୟରେ ରପ୍ତାନୀ ବନ୍ଦ ହେବା ଫଳରେ ଅନେକ ଖାଦ୍ୟ ସାମଗ୍ରୀର ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି, ଯାହାଫଳରେ ଖାଦ୍ୟ ସାମଗ୍ରୀର ଯୋଗାଣ ବୃଦ୍ଧି ପାଇଛି। ଏହି ସମୟରେ ଉପସାଗରୀୟ ଦେଶଗୁଡ଼ିକୁ ରପ୍ତାନୀ ପ୍ରାୟତଃ ସ୍ଥଗିତ ହୋଇଯାଇଛି। ରପ୍ତାନୀ ବନ୍ଦ ହେବା ଯୋଗୁଁ ମୂଲ୍ୟ ହ୍ରାସ ପାଇଛି। ସାଧାରଣ ସମୟରେ ଭାରତ ଦୈନିକ ଲକ୍ଷ ଲକ୍ଷ ଅଣ୍ଡା ଏବଂ ବହୁ ପରିମାଣର ଚାଉଳ ଉପସାଗରୀୟ ଦେଶଗୁଡ଼ିକୁ ରପ୍ତାନୀ କରୁଥିଲା। ଯୁଦ୍ଧ ଯୋଗୁଁ ରପ୍ତାନୀ ବନ୍ଦ ହୋଇଯାଇଛି ଏବଂ ଏସବୁ ଭାରତୀୟ ବଜାରରେ ବ୍ୟବହାର ହେଉଛି। ଏହି ସମୟରେ ବୃଦ୍ଧି ପାଇଥିବା ଯୋଗାଣ ସ୍ଥାନୀୟ ବଜାରରେ ଅଣ୍ଡା ଷ୍ଟକ୍ରେ ହଠାତ୍ ବୃଦ୍ଧି ପାଇଛି, ଯାହାଫଳରେ ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। 9 ଟଙ୍କା ମୂଲ୍ୟରେ ଅଣ୍ଡା ଏବେ 5 ଟଙ୍କାରେ ଉପଲବ୍ଧ ହେଉଛି। ମୂଲ୍ୟ ଦୃଷ୍ଟିରୁ ବେଙ୍ଗାଲୁରୁ ଭଳି ସହରରେ ଅଣ୍ଡା ମୂଲ୍ୟ 7ରୁ 5 ଟଙ୍କାକୁ ହ୍ରାସ ପାଇଛି। ଖୁଚୁରା ବଜାରରେ ଯେଉଁ ଅଣ୍ଡା 9 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ ଗ୍ରାହକମାନଙ୍କୁ 5 ଟଙ୍କା 50 ପଇସାରୁ 60 ଟଙ୍କାରେ ମିଳୁଛି। 100ଟି ଅଣ୍ଡାର ଏକ ଟ୍ରେ ହୋଲସେଲ୍ ବଜାରରେ ଏବେ ମାତ୍ର 500 ଟଙ୍କାରେ ଉପଲବ୍ଧ। ଦୈନିକ 1 କୋଟି ଅଣ୍ଡା ରପ୍ତାନୀ ବନ୍ଦ ହୋଇଯାଇଛି। ବର୍ତ୍ତମାନର ତଥ୍ୟ ଅନୁଯାୟୀ ଭାରତ ପ୍ରତିଦିନ ଉପସାଗରୀୟ ଦେଶଗୁଡ଼ିକୁ ପ୍ରାୟ 1 କୋଟି ଅଣ୍ଡା ସପ୍ଲାଏ କରୁଥିଲା। ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ପାଇଁ ଏହି ରପ୍ତାନୀ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଭାରତରେ ଉତ୍ପାଦିତ ପ୍ରାୟ 80% ଅଣ୍ଡା ରପ୍ତାନୀ ପାଇଁ ହୋଇଥିବାରୁ ଘରୋଇ ବଜାରରେ ପ୍ରବେଶ କରୁଥିବା ଏହି ବିପୁଳ ପରିମାଣର ଅଣ୍ଡା ମୂଲ୍ୟକୁ ଦ୍ରୁତ ଭାବରେ ହ୍ରାସ କରିଛି। ତେବେ ଏହିପରି ଭିଡ଼ିଓ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Bureau report, Shriram TV.